ଅଜା ପାନ ତ ପାନ କଟିକି ପାନ ପାନ ଦେଇଥିଲ ହଁ ପାନ ପାନ ଦେଇଥିଲ ଗୋଟେ ହଁ ପାନ ତ ପାନ କଟିକି ପାନ ମା ବିଭାଳକୁ ପୁଅ ଜନ୍ମ କିଏ ଦେଖିଛି କା ପୁଅ ଜନ୍ମ ହେଇଛି ଦେଖ ଦେଖ କିଏ ବିବାହ ହେଇଥିଲା କିଏ ଜନ୍ମ ହେଇଥିଲା କାହିଁକି ନା ଜଟଣ୍ଡ ବ୍ରହ୍ମାଣ୍ଡ ସର୍ଜନା କଲା ବେଳେ ଧାତା ସାର ଅସାର ପ୍ରସାର କଲେ ଦୁଇ କଥା ହିତା ହିତ ସତ ମିଛ ଦିବସ ରଜନୀ ସୁଖ ଦୁଃଖ ଜନ୍ମ ମୃତ୍ୟୁ ସର୍ବକର୍ମ ବେନୀ କଲା କର୍ମ ମାନ ପୁରୁଷର ପୁରୁଷାର୍ଥ ସୁକର୍ମ ସୁଫଳ ପ୍ରାପ୍ତି କୁକର୍ମେ ଅନର୍ଥ ଏ ଯୋ ନାଟ ପାଟଣରେ ଧର୍ମ ଅଧର୍ମ ଦୁଇ ହାଟ ଜ୍ଞାନ ଅଜ୍ଞାନ ତହିଁରେ ଦୁଇ ଗୋଟି ବାଟ ପାପ ପୁଣ୍ୟ ଆୟ ବ୍ୟୟ ହୁଅ ଇ ହାଟରେ ବିଚାରି ହାଟୁଆ ତ ବିକା କିଣା କରେ ପାପ ଧନ ଉପାର୍ଜନ ସହଜ ହୁଅ ଏ ଅଜ୍ଞାନ ବାଟ ବୁଣି ସେ ହାଟକୁ ପଡ଼ଇ ତେଣୁ ସେ ଅଜ୍ଞାନ ବାଟେ ଯାଆନ୍ତି ବହୁ ପ୍ରାଣୀ ପାପ ଧନ ଉପାର୍ଜନ ନ କରନ୍ତି ବ୍ରହ୍ମ ହତ୍ୟା ପାତ କରୁ ଯେ ହୋଇଲେ ଉଦ୍ଧାର ରାମ ନାମ ଜପିଉ
ମା ଶିବଙ୍କୁ ଲଭିଲେ ରାମ ନାମେ ବାଲ୍ମୀ କି ହେ ବ୍ରହ୍ମଋଷି ହେଲେ ରାମ ନାମ ସ୍ମରି ବ୍ରହ୍ମା ଯେ ସୃଷ୍ଟି ସରଜନ୍ତି ରାମ ନାମ ଜପି ଇନ୍ଦ୍ର ହେଲେ ସୁରପତି ରାମ ନାମ ଜପି ରଖି ଜଗତର ମାତ ରାମ ନାମ ଜପି ହନୁ ମହାବଳବନ୍ତ ରାମ ନାମେ ବିଭୀଷଣ ହୋଇଲା ଅମର ରାମ ନାମେ ଜାମ୍ଭବାନ ହେଲା ମନ୍ତ୍ରୀବର ନମସ୍ତେ ହେ ରାମଚନ୍ଦ୍ର ଭକ୍ତ ଚିନ୍ତାମଣି ଜଣକୁ ଗଳେଇଲି ଜଣକୁ ମାଇଲି କଥା ଭାରି ପଡ଼ିଲା କଥା ଶୁଣିଲି ଜଣକୁ ଗଳେଇଲ ଜଣକୁ ମାଇଲ ଏଣୁ ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧି ଜନ ମା ବିବାହ ହେଲା ବେଳେ ପୁଅ ଯେ ଜନ୍ମ କାହିଁକି ନା ଆଜି ଆମେ ଶିଖିବାକୁ ଆସିଛୁ ସବୁ ଜାଗାରେ ସବୁ କଥା କଣ କହୁ କହୁ ମୋଡ଼ୁ ମୋଡ଼ୁ କୋଡ଼ା ପଡ଼ିଲେ ପଡ଼ିଲା ଖେଡ଼ରେ ନହେଲେ ନାହିଁ ଜୟ ଜୟ ଦଶରଥ ସୁତ ସତ୍ୟବାଦୀ ସର୍ବଜୀବେ ଆଜ୍ଞା ତୁମେ ସର୍ବେଶ୍ୱର ଆଦି ରାତ୍ର ପାଇଥିଲେ ରାମ ହୁଅନ୍ତ ନୃପତି ଏଡ଼େ ବଡ଼ ପ୍ରଭୁକୁ ବୁଢ଼ି ବନବାସ ଗତି ଏଣୁ ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତ ଶ୍ରେଣୀ ଯାହା ପଚାରିଛି ନାତୁଣି ସୁନ୍ଦର କାହାଣୀ ଏଣୁ ଆଜ୍ଞା ମନ୍ଦର ଉଦର ବୋଲି ଦୁଇଟି ଋଷି ଇଏ ତ ଶିକ୍ଷାବନରେ ପୁଣି ତପ କରୁଛନ୍ତି କାହିଁକି ବେଲେ ଆଜ୍ଞା ଆମର ସମ୍ପତ୍ତି ହଉଛି ସମାଜ ସମାଜ ଯେତେ ନିରବରେ ରହିଲେ ଆମକୁ ପଦ ଗୁରାକ ଦୁଶିବ ଏ ତୁଣ୍ଡ ପାଟି କଲେ ସେ ସାଉଣ୍ଡ ଗୁରାକ ସାଉଣ୍ଡ ବିଚଳିତ ହଉଛି ଏଣେ ସାପର ପାଟିରୁ ପୁଣି ବେଙ୍ଗକୁ ଛଡ଼ାଇଲେ ବିକଳରେ ବେଙ୍ଗ ପୁଣି କାନ୍ଦୁ ଅଛିବାରେ ରାଗର ସର୍ପ ପୁଣି ଗଲା ଯେ ଫେରି ନ ଦେଖିବା ଋଷି ମାନେ କେମିତି ବେଙ୍ଗୁଲି ମାତ୍ର ଦୈବର ଲେଖା କିଏ କରିବ ଜାଣ ମନ୍ଦର ଉତ୍ତର ଋଷି ପାରିଲେ ଜାଣିନ ସେ ଦିନ ଠାରୁ ଗୋଟିଏ ନେହୁଳକୁ ଆଣିଲେ ଅତି ଜାଗ୍ରତରେ ପୁଣି ଘରରେ ପଶିଲେ ନେହୁଳକୁ ଋଷିବର ଦିଅନ୍ତି ତିଆରି ଇଏ ବେଙ୍ଗୁଲିଟାକୁ ଜଗିଥିବୁ ବିଚାରି ଚାଳ ଉପରେ ରହୁ ଥାଇ ଜାତି ବେଙ୍ଗୁଲି ମନ କଣ ନେଇ ନା ତୁଇ ଶୁଣ ବିଚାରି ପେଟର ପାଇଁ ପିଇ ଦେଲେ କ୍ଷୀର ନିର
ଉଦର ଦିଟା କରୁଛି। ଆସିଲେ ସ୍ନାନ କରି ଆସିଲେ କ୍ଷୀର ପିଇବା ଭାବିଲି, ଦେଖିଲେ ବେଙ୍ଗୁଲିଟା ପଡିଛି। କ୍ରୋଧ ଭର ହୋଇଗଲେ ଯେ ପୁଣି ସେରୁଛି ବର ସେରୁଛି ବର। ବାର ତିଥି ନକ୍ଷତ୍ର ଋଷିବର
କରିଲେ ଯେ ଠିକ ଦିନ ଦଶଟାକୁ ଆସିବ ଧଟକି ମନ କର ଦେଇ ଶୁଣ ମୋହର ସୌଜନ୍ୟ ଏ କଥା ଜାଣିଲେ ପୁଣି ନାରଦ ତପଧନ ରାବଣକୁ ଯାଇ ପୁଣି କହିଲେ ବାରତା ତୋ ପରି ରଜକୁ ଗୋଟିଏ ରାଣୀ ଅଛି ଏକା ସ୍ତୁତ ଋଷି ପୁଅ ପୁଣି ସେ ଋଷିଙ୍କର ଝିଅ ମାତ୍ର ପ୍ଲାନ କରି ତୁ ଆଣିବୁ ନିଶ୍ଚୟ ତାକୁ ଗୋଟେ ପୁଅ ବି ଭାଇ ପଡ଼ିଛି ତୁ ଆଗରୁ ଯଦି ଆଣିବୁ ସେ ଉପଯୁକ୍ତ ଲଙ୍କା କଟକକୁ ଏତିକି କହିକିରି ନାରଦ ବିଜୟ ହେଲେ ରାବଣ ସେଦିନ ବାଳି ରୂପ ଧରି ପୁଣି ଚଳିଲା ରାବଣ ହେ ଚଳିଲା ରାବଣ ରାବଣ କହୁଛି ଝିଅ ତୁ ମୁହିଁ ନେବି କାଳି କହୁଛି ମୁଁ ଯେ
ଭାରି ଯା।